ପିକ୍ଚର ଯାହା କହୁଛି ଏଇଟା ହେଉଛି ଚିଲିକାର, ଚିଲିକାର ଅଧା ମଝି ରାସ୍ତାରେ ଅକାଳ ପାଣି, ଅକାତ ପାଣି ଦେଖନ୍ତୁ କେମିତି। ତ ନିଶ୍ଚିତ ଭାବରେ ଏଠି ଡଙ୍ଗା ବୁଡ଼ି ଯାଇଛି, ତ ସେମାନେ କାଳିଜାଈ ଦର୍ଶନ କରିକି ଫେରୁଥିଲେ, ଅଧା ରାସ୍ତାରେ ହିଁ ଡଙ୍ଗା ବୁଡ଼ି ଯାଇଥିଲା। ଡଙ୍ଗାରେ 15-16 ଜଣ ପାଖାପାଖି ଲୋକ ଥିଲେ, ତ ସମସ୍ତେ ତଳକୁ ହିଁ ଖସି ପଡ଼ିଥିଲେ। ତ ମାନେ ଅଲଗା ଡଙ୍ଗା ବି ପଛରୁ ଯେଉଁ ଡଙ୍ଗାମାନେ ଆସୁଥିଲେ, ତ ସେମାନେ ନିଶ୍ଚିତ ଭାବରେ ସେମାନଙ୍କୁ ଉଦ୍ଧାର କରିଛନ୍ତି। ଉଦ୍ଧାର କଲା ଫଳରେ ସେମାନଙ୍କ ଭିତରୁ 6 ଜଣ ବହୁତ ଗୁରୁତର ଆହତ ମଧ୍ୟ ହୋଇଛନ୍ତି। ତ କାରଣ ସେମାନଙ୍କୁ ବହୁତ ସମୟ ଲାଗିଯାଇଥିଲା କିଛି ସମୟ ତାଙ୍କୁ ଉଦ୍ଧାର କରିବା ପାଇଁ ନିଶ୍ଚିତ ଭାବରେ। ତ ଏତେ ପାଣି ଯେହେତୁ ସେମାନଙ୍କୁ ପହଁରିବା ନିଶ୍ଚିତ ଭାବରେ ଜଣାନଥିବ, ତ ଯେତେ ପହଁରା ଜଣାନଥିଲେ ବି ଏଇ ଅକାଳ ପାଣିରେ ଭୟ ଲାଗୁଛି ପାଣିକୁ ଦେଖିକି ନିଶ୍ଚିତ ଭାବରେ। ତ ତାଙ୍କ ବହୁତ ଜୋରରେ ଯେହେତୁ ବୁଡ଼ି ଯାଇଛନ୍ତି, ବହୁତ ପାଣି ପେଟ ଭିତରେ ପଶିଯାଇଥିବ, ତେଣୁ ସେଥିପାଇଁ ବହୁତ ପ୍ରକାର ଅସୁସ୍ଥ ସେମାନେ ଅଛନ୍ତି, ଗୁରୁତର ଅଛନ୍ତି। ତେଣୁ ସେଠି ବାଲୁଗାଁ ହସ୍ପିଟାଲରେ ସେମାନଙ୍କୁ ଭର୍ତ୍ତି କରାଯାଇଛି। ତ ବର୍ତ୍ତମାନ ସୁଦ୍ଧା ତ କିଛିଟା ପରିବର୍ତ୍ତନ ଆସିନି, ଆଉ ଅଲଗା ଲୋକଙ୍କୁ ଯିଏ ଯେଉଁମାନେ ଭଲ ଅଛନ୍ତି ସେମାନଙ୍କୁ ଘରକୁ ପଠାଇ ଦିଆହୋଇଛି। ତ କୁହାଯାଏ କି କାଳିଜାଈ ମନ୍ଦିରରେ ଭୋଜିଭାତ ସରିବା ପରେ ସେମାନେ ଦର୍ଶନ କରିଥିଲେ ଭଗବାନଙ୍କୁ, ଦର୍ଶନ କରିସାରିଲା ପରେ ମାଆ କାଳିଜାଈଙ୍କୁ, ତ ତାପରେ ଆସିଥିଲେ, ଫେରି ଆସିଥିଲେ, ଫେରିଲା ଭିତରେ ହିଁ ଏଇ ଘଟଣା ଘଟିଥିଲା। ତ ସେମାନଙ୍କୁ ବି ଜଣାନଥିଲା, ତ ଦର୍ଶନ ପରେ ଏମିତି ଗୋଟେ ତାଙ୍କର କାଳିଜାଈ ମନ୍ଦିର ଦର୍ଶନ ପରେ ତାଙ୍କୁ ଏମିତି ଗୋଟେ କାଳ ଦିନ ଦେଖିବାକୁ ପଡ଼ିବ। ତ ଏଥିରେ ଡଙ୍ଗା ଯିଏ ଚଲାଉଛନ୍ତି, ନାବିକ ଯିଏ ଅଛନ୍ତି, ତାଙ୍କର ଭୁଲ ତ କ'ଣ ପ୍ରକାର ଭୁଲ ଏପର୍ଯ୍ୟନ୍ତ ଜଣାପଡ଼ିନି କି ଅଧିକା ଲୋକ, ଯେତିକି ଲୋକ ଯିବା କଥା ତାଠୁ ଅଧିକା ଯାଇଥିଲେ ଡଙ୍ଗାରେ, ତ ସେମିତି କିଛି ବି ଖବର ଆସିନାହିଁ। ତ ଆମେ ନିଶ୍ଚିତ ଭାବରେ କହିବା ଯେ ଏଇ 6 ଜଣଙ୍କର ଜୀବନ ନିଶ୍ଚିତ ଭାବରେ ବହୁତ ଜଲ୍ଦି ଭଲ ହୋଇଯାଉ। ତ ଏଇଠି ଆପଣମାନଙ୍କୁ ବି ମୁଁ ଗୋଟେ ରିକ୍ୱେଷ୍ଟ କରିବି, ଟିକିଏ ଆପଣ ପହଁରା ସବୁବେଳେ ହିଁ ଶିଖନ୍ତୁ। ଯଦି ବି ଆପଣ ରହୁଛନ୍ତି କି ସହରରେ ରହୁଛନ୍ତି, ସେଠି ମାନେ ପୋଖରୀ ନାହିଁ, ତ ନିଶ୍ଚିତ ଭାବରେ ଆପଣ କୌଣସି ଯାଇକି କେଉଁଠି ଆଡ଼ମିସନ୍ ହୋଇକି ତ ପହଁରିବା ନିଶ୍ଚିତ ଶିଖନ୍ତୁ, କାରଣ ପହଁରିବାଟା ସବୁବେଳେ ବେନିଫିଟ୍ ଦେଇଥାଏ ଆମକୁ। ତ ଗାଁରେ ଯେଉଁମାନେ ରହୁଛନ୍ତି ଯେ ପୋଖରୀରେ ସେ ଶିଖିବେ, ସେମିତି ଗାଁରେ ବି ବହୁତ ଲୋକ ପହଁରିବା ଶିଖିନାହାନ୍ତି। ଗାଁ କ'ଣ ସହର କ'ଣ, ସମସ୍ତଙ୍କୁ ପହଁରିବା ଶିଖିବା ଦରକାର, କାରଣ ଏଇଟା ବହୁତ ଟାଇମ୍ରେ ହେଲ୍ପଫୁଲ୍ ରହିଥାଏ, ନିଜେ ବଞ୍ଚିବା ସହିତ ଅନ୍ୟକୁ ବି ଆପଣମାନେ ବଞ୍ଚେଇ ପାରିବେ। ତ ଆପଣ ଏଇଭଳିଆ ନୂଆ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲ୍କୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ରହୁଛି, ନମସ୍କାର।